सीबीआई को गला सुशांत को मृत्यु मामला रुजु हेला 6 जनों को विरुद्ध रे मामला मुख्य अभियुक्त भाबरे रिया चक्रवर्ती टॉप रे रहिछंती एथि सहित तांको परिवार लोकों को नाम अथे रहिछि एपडे सुशांत सिंह राजपूत मृत्यु मामला रे पूर्णी नुआ खुलासा हेउछि एबे सुशांत को कॉल रिकॉर्ड गणा माध्यम सामना को आछि कॉल रिकॉर्ड डेटा देखि जाना पडछि जे सुशांत को घर बाहरबा परे रिया एवं सुशांत को मध्ये कोनोसी आलोचना होइ नथला सेपडे आसंता काले रिया को हाजर ने ईडी रो नोटिस रहिछि तबे संपर्क अधिक आलोचना करया मसे तम सहयोगी विकास भाई न्यूज रूम रामसे से जोडी होछंती तबे विकास वर्तमान सीबीआई हाथ को जाय छे सुशांत सिंह मृत्यु मामला आ वर्तमान 6 जन को विरुद्ध रे मामला मध्ये रुजु होई छी अधिक अपडेट्स कोन रही छी जो मामला रुजु होई छी समान को मध्ये रे सुशांत क्षमा करिये रिया चक्रवर्ती त परिवार लोकन को नाम मध्ये रही छी जो हाथ को नहीं चाहिए आम पाखे आँची सीबीआई जो एफआईआर कॉपी जो फर्स्ट हैंड एफआईआर कॉपी जो रुजु से कॉपी सामना को आसी जो थे 6 जन नाम यहाँ हो एफआईआर कॉपी जो थे 6 जन ना रही जो थे प्राइम आक्यूज भाव में रही रिहा चक्रवर्ती नापर बापा ना माँ का ना और भाई और मैनेजर नाम एफआईआर कॉपी में रही जहाँ को सीबीआई बिहार पुलिस ठारू जिते पूरा मामला को निज हाथ को आनला पूरा फास्ट एफआईआर जो कॉपी रखी थी प्राइम आक्यूज भाव 7 जन ना रही जो थे रिया चक्रवर्ती मैनेजर एवं परिवार लोकों ना रही जो थे प्रथम प्राइम आक्यूज भाव अभिनेत्री रिया चक्रवर्ती ना रही कारण तक विरोध में ही सबुठ अधिक अभियोग आनी रिया बापा माँ भाई सुशांत अकाउंट रू पैसा ट्रांजाक्शन नहीं कि सुशांत को उपर चाप पक आत्महत्या हत्या पचरे हाथ थी नहीं कि सन्देह करने की अभियोग कर जार तदंत मुंबई पुलिस करुला कि मुंबई पुलिस अपारगत एवं बिहार पुलिस को जितेबले तदंत करिबारे सहयोग नकले बिहार सरकार ए मामला रे पूरा पूरी सीबीआई रो निरपेक्ष तदंत करिबा पई दाबी करथिला एवं केंद्र सरकार को निकट को एने कि सेमाने चिट्ठी मध्ये लेखिथिले जहां को सीबीआई निकट को तदंत भार दिया जायथिला वर्तमान सीबीआई एथिरे एफआईआर रुजु करिछि एवं प्रथम एतला रे एतलारे सुशांत को मृत्यु मामलें एतलारे रिया ना प्राइम आक्यूज भाव में प्रथम रही है और लोक पर रही पूरा मामला को सुशांत को बापा केके सिंह बिहार पटनार राजीव नगर पुलिस स्टेशन ने जो जो तथ्य जो जो पॉइंट उपर प्रश्न करी मामला रुजु करते से सब दिगर ही सीबीआई एवं अनुसंधान कर कारण केके सिंह कहते हैं पुअर कौन से डिप्रेसन प्रोब्लम बेमारी नाला कि अकाउंट रु पैसा ट्रांजाक्शन होती डिप्रेशन थिला से नहीं कि कहीं रिया चक्रवर्ती परिवार लोक जनइले ना सेपटे टंका केते अकाउंट रु जाई से नहीं मध्य जनइले ना ए सब कु से पूरा तांकर देखा चाहूँगी केके सिंह कर सब यही कॉपी रे समस्त ये को पॉइंट को सी रखी कॉपी मध्य केके सिंह जो अभियोग आनी बिहार पटना राजीव नगर पुलिस स्टेशन ने जो एफआईआर कॉपी से दाखल करते सब पॉइंट रही सब पॉइंट को नहीं वर्तमान सीबीआई अनुसंधान कर दिगर तदंत आरंभ कर आ प्राइम आक्यूज भाव बॉलीवुड अभिनेत्री रिया चक्रवर्ती को नियाजाई ए पर्यंत रिया के जमापड़ना आसंता काली ईडी रिया को हाजर होगा मुंबई ऑफिस को डाकी काली जमापड़ रिया कुआडे थिले सप्ताह हैला ईडी ऑफिस रे हाजर परे मनी ट्रांजाक्शन को लेकिन तदंत करपटे सीबीआई एफआईआर रुजु करती भाव रिया को एवं तांको परिवार लोकों पर एबे समस्या बढ़ी एवं सुशांत को मामला रे न्याय आगु को आसिबा पई कि जो लोक माने दाबी करथिले बिहार सरकार मध्ये दाबी करथिले सुशांत को बापा दाबी करथिले आगु को सीबीआई केउ दिगर कार्यानुष्ठान नेउची ताहा देखिबार बाकी रहिछि विकास आपको रोकया चाहिए वर्तमान आम प्रतिनिधि नुआ दिल्ली गगन विश्वाल सहित फोन लाइन मध्यम जोड़ी होती तेरे गगन जहाँ आलोचना चली वर्तमान सबुठ बड़ खबर आम कहीपर सुशांत सिंह मामला को लेकिन सीबीआई वर्तमान तत्पर रुजु 6 जन विरुद्ध में मामला रुजु हो 6 जन रिया चक्रवर्ती पर सदस्य ना रही इंद्रजीत चक्रवर्ती संध्या चक्रवर्ती सौविक चक्रवर्ती सहित सुशांत स्टाफ जी रही सामुएल विरुद्ध में मामला रुजु हो श्रुति मोदी विरोध में जे अनोन पर्सन रही एति लोकों ना जिते बड़े वर्तमान नोट जारी कर आसंता का रिया को हाजर होगा ईडी नोटिस रही संपर्क में बिहार डीजीपी कहते कि लगुना कि रिया वर्तमान सामना को आसवे तेज लगुच कि ईडी नोटिस पर रिया वर्तमान सामना को आसवे
ଦେଖ ନିଶ୍ଚିତ ଭାବେ ବିକାଶ ଯେଉଁଭଳି ଭାବେ କହୁଥିଲେ ନିଶ୍ଚିତ ଭାବେ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଅଡୁଆ ବଢିଛି, କାହିଁକି ନା ଗୋଟେ ପଟେ ଇଡିରେ ହାଜର ହେବା ପାଇଁ ଗତକାଲି ତାଙ୍କୁ ନୋଟିସ ହେଇଛି, ଆସନ୍ତାକାଲି ସେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ। ବ୍ୟାଙ୍କ ଟ୍ରାନ୍ଜାକ୍ସନ ନେଇକି ଯୋଉ ଟିମ୍ ଗଠନ କରାଯାଇଥିଲା, କାହିଁକି ନା ଦେଖିବେ ଯୋଉ ଫରେନ୍ସିକ୍ ଟିମ୍ ଗଠନ କରାଯାଇଛି ସେଥିରେ ସିଧାସଳଖ ଜଣେ ଅଡିଟରକୁ ଆପଏଣ୍ଟ କରାଯାଇଛି, ଯିଏକି ସୁଶାନ୍ତ ସିଂହଙ୍କର ବ୍ୟାଙ୍କ ଟ୍ରାନ୍ଜାକ୍ସନ, ଫିନାନ୍ସିଆଲ ଡିଲ୍ ହଉ, ମ୍ୟୁଚୁଆଲ ଫଣ୍ଡ କଥା ହଉ, ଫିକ୍ସ ଡିପୋଜିଟ୍ କଥା ହଉ, ବା ଚାରି ମାସର ବ୍ୟାଙ୍କ ଟ୍ରାନ୍ଜାକ୍ସନ କଥା ହଉ, ଏଭଳି ଅନେକ କଥାକୁ ବର୍ତ୍ତମାନ ସେମାନେ ଯେହେତୁ ତର୍ଜମା କରୁଛନ୍ତି, ତେଣୁ ସେହି ଆଧାରରେ ଇଡି ନୋଟିସ କରିଥିଲା ଏବଂ ଇଡି ମଧ୍ୟ ଜାଣିବା ପାଇଁ ଚାହୁଁଛି ଯୋଉ ଟ୍ରାନ୍ଜାକ୍ସନ ହେଇଛି, କେତେ ଟ୍ରାନ୍ଜାକ୍ସନ ହେଇଛି, କେଉଁ ଆଧାରରେ ଟ୍ରାନ୍ଜାକ୍ସନ ହେଇଥିଲା, କଣ ପାଇଁ ଟ୍ରାନ୍ଜାକ୍ସନ ହେଇଥିଲା। ତେବେ ନିଶ୍ଚିତ ଭାବେ ଇଏ ଗୋଟେ ବଡ ଅଡୁଆ ତାଙ୍କ ପାଇଁ, ଏବଂ ବର୍ତ୍ତମାନ ଯାହା ଆଶା କରାଯାଉଥିଲା ଯେ ଆଜି ମଧ୍ୟରେ ସିବିଆଇ କେସ୍ ରେଜିଷ୍ଟର କରିବ, କାହିଁକି ନା ଗତକାଲି ଯେଉଁଭଳି ଭାବେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ନିଜର ପକ୍ଷ ରଖିଲେ ଏବଂ ସିଧାସଳଖ ରେକମେଣ୍ଡ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଯୋଉ ବିହାର ସରକାର ଯୋଉ ତତ୍ପରତା ପ୍ରକାଶ କରିଥିଲେ ତାକୁ କେନ୍ଦ୍ର ସରକାର ସମ୍ମାନ ଦେଇଛନ୍ତି। ସେହି ଆଧାରରେ ସିବିଆଇ ମଧ୍ୟ ଇମିଡିଏଟଲି କେସ୍ ରେଜିଷ୍ଟର କରିଛି, କାହିଁକି ନା ବିହାର ସରକାର ସନ୍ଧ୍ୟା ସୁଦ୍ଧା ଦୁଇ ଦିନ ପୂର୍ବରୁ ଯୋଉ ଯେଭଳି ଭାବେ ରେକମେଣ୍ଡ କଲେ ଗତକାଲି କେନ୍ଦ୍ର ସରକାର ସବୁ ନଥିପତ୍ର ଦେଇକି ଯୋଉ ପ୍ରାଇମେରୀ ରିପୋର୍ଟ ଦାଖଲ କରିବା କଥା, କେନ୍ଦ୍ର ସରକାର ପ୍ରାଇମେରୀ ରିପୋର୍ଟ ଦେଲେ ଏବଂ ସେହି ଆଧାରରେ ବର୍ତ୍ତମାନ ସିବିଆଇ ଏଫଆଇଆର ରୁଜୁ କରିଛି। ଏବଂ ଛଅ ଜଣଙ୍କ ନାଁରେ ଯେଉଁଭଳି ଭାବେ ବିକାଶ କହୁଥିଲେ, ରିୟା ଚକ୍ରବର୍ତ୍ତୀ କୁହନ୍ତୁ, ତାଙ୍କ ଭାଇ କଥା କୁହନ୍ତୁ, ତାଙ୍କ ମ୍ୟାନେଜର କଥା କୁହନ୍ତୁ, ଇନ୍ଦ୍ରଜିତ ସିଂଙ୍କ ଠାରୁ ଆରମ୍ଭ କରି ସଂଧ୍ୟା ଚକ୍ରବର୍ତ୍ତୀ ପର୍ଯ୍ୟନ୍ତ ଅନେକ ବଡ ଚେହେରା ବର୍ତ୍ତମାନ ରହିଛି, ଏବଂ ଆଗାମୀ ଦିନରେ ଦେଖିବେ ଇଏ ଲିଷ୍ଟ ସହିତ ଆହୁରି ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସିବ, କାହିଁକି ନା ଯେତେ ତଦନ୍ତ ଆଗକୁ ବଢିବ ସେହି ଅନୁସାରେ ଯୋଉ ଅଭିଯୋଗ ସାମ୍ନାକୁ ଆସିବ, ତେବେ ଅନେକ ଲୋକଙ୍କୁ ସସ୍ପେକ୍ଟରେ ନିଶ୍ଚିତ ଭାବେ ସିବିଆଇ ନେବ, ଏବଂ ଆଗାମୀ ଦିନରେ ଇଏ ଯୋଉ ଏଫଆଇଆର କରାଯାଇଛି ନିଶ୍ଚିତ ଭାବେ ଅନେକ ବଡ ବଡ ହସ୍ତି ସାମ୍ନାକୁ ଆସିବେ, ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ଏବଂ ଦେଖିବେ ସିବିଆଇ ଯୋଉ ଆଇପିସି ଧାରା 306 କୁହନ୍ତୁ, 341, 342, 420, 406 ଏବଂ 506 ଯେଉଁଭଳି ଭାବେ ବର୍ତ୍ତମାନ ଧାରା ରେଜିଷ୍ଟର କରାଯାଇଛି, ଏଥିରୁ ମୁକୁରିବା ମଧ୍ୟ ଗୋଟେ ପ୍ରକାର କାଠିକର ପାଠ ବୋଲି ରିୟା ଚକ୍ରବର୍ତ୍ତୀଙ୍କୁ, କାହିଁକି ନା ସେ ଗତକାଲି ଯୋଉ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଯେହେତୁ ବର୍ତ୍ତମାନ ପାଟନାରେ ବର୍ତ୍ତମାନ କେସ୍ ରେଜିଷ୍ଟର ହେଇଛି, ଯଦି ତାଙ୍କୁ ବର୍ତ୍ତମାନ ପୋଲିସ ଡିଟେନ୍ କରିନେଉଛି ତେଣୁ ନିଶ୍ଚିତ ଭାବେ ସେ ଅସୁବିଧାରେ ପଡିବେ, ସେଥିପାଇଁ ସେ ୟାପରେ ଗୋଟେ ରୋକ ଲଗେଇବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ତାପରେ ମଧ୍ୟ ସେଠୁ ଫେଲୁଅର୍ ହେଇଛନ୍ତି। ସୁପ୍ରିମକୋର୍ଟ କୌଣସି ବର୍ତ୍ତମାନ ତାଙ୍କର ଆରେଷ୍ଟ ଉପରେ ବର୍ତ୍ତମାନ ରୋକ ଲଗେଇ ନାହାନ୍ତି, ତେଣୁ ସିବିଆଇ ଚାହିଁବ ଯେହେତୁ ମେଟରଟି ତିନି ଦିନ ଭିତରେ ପୁଣି ଆଉ ଥରେ ହିୟରିଂ ହବା ପାଇଁ, ଆସନ୍ତାକାଲି ବାଦେ ଶନିବାର ହୁଏତ ମେଟରଟି ପୁଣି ଥରେ ଲିଷ୍ଟେଡ୍ ହେଇପାରେ ହିୟରିଂ ପାଇଁ, ତେଣୁ ତା ପୂର୍ବରୁ ସିବିଆଇ ନିଶ୍ଚିତ ଭାବେ ହୁଏତ ତାଙ୍କୁ ରିମାଣ୍ଡରେ ନେଇପାରେ କିମ୍ବା ପଚରା ଉଚରା ଅଧିକ କରିବା ପାଇଁ ନୋଟିସ୍ ଜାରି କରିପାରେ। ଯଦି ସିବିଆଇ ନୋଟିସ୍ ଜାରି କରୁଛି, ତେଣୁ ନିଶ୍ଚିତ ଭାବେ ତାଙ୍କର ଅଡୁଆ ବଢିବ, କାହିଁକି ନା ସେ ଯୋଉ ଚତୁରତାର ସହିତ କହୁଥିଲେ ଯେ ପାଟନାରୁ କେସ୍ଟି ଟ୍ରାନ୍ସଫର କରି ନେବା ପାଇଁ ମୁମ୍ବାଇକୁ, କାହିଁକି ନା ମୁମ୍ବାଇ ପୋଲିସର ଯୋଉ ଶିଥିଳତା ଦେଖାଯାଉଛି ତାର ଭରପୁର ଫାଇଦା ଗୋଟେ ତାଙ୍କୁ ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ କେସ୍ଟି ସିବିଆଇକୁ ଟ୍ରାନ୍ସଫର ହେଇଛି, ତେଣୁ ରିୟା ଚକ୍ରବର୍ତ୍ତୀଙ୍କ ଆଉ କୌଣସି ଚାଲ କାମ କରିବ ନାହିଁ ବୋଲି ବର୍ତ୍ତମାନ ଆଇନ ବିଶେଷଜ୍ଞମାନେ କହୁଛନ୍ତି। ସିଧାସଳଖ ଯେଭଳି ଭାବେ ତାଙ୍କର ବାପା କେକେ ସିଂ ଅଭିଯୋଗ କରିଥିଲେ, ଏବଂ ଯୋଉ ରହିଛନ୍ତି ବିକେ ସିଂ ଆଡଭୋକେଟ, ଯିଏକି ଗତକାଲି ସୁପ୍ରିମକୋର୍ଟରେ ତଥ୍ୟ ରଖିଥିଲେ, ତେଣୁ ସେହି ଆଧାରରେ ବର୍ତ୍ତମାନ ମୁମ୍ବାଇ ପୋଲିସ କେଉଁ ପର୍ଯ୍ୟନ୍ତ ନେଇଛି ନିଜର ଯୋଉ ଇନକ୍ୱାରି କରୁଥିଲେ ସେମାନେ କୋଉ ଷ୍ଟେଜ ପର୍ଯ୍ୟନ୍ତ ନେଇଛନ୍ତି, ସେମାନେ ଯୋଉ ପ୍ରାଇମେରୀ ଷ୍ଟାଟସ ରିପୋର୍ଟ ଦେବେ, ସେ ଷ୍ଟାଟସ ରିପୋର୍ଟକୁ ନିଶ୍ଚିତ ଭାବେ ସିବିଆଇ ମଧ୍ୟ ଯାଞ୍ଚ କରିବ, ଏବଂ ଆବଶ୍ୟକ ପଡିଲେ ଯୋଉ ଅଧିକାରୀମାନେ ଯାଞ୍ଚ କରୁଛନ୍ତି ସେମାନଙ୍କୁ ମଧ୍ୟ ନିଜ ଟିମ୍ରେ ସାମିଲ କରିପାରେ। ତେବେ ଆଗକୁ ଅନେକ ଗୁଡିଏ ଡ୍ରାମା ଦେଖିବାକୁ ମିଳିବ, ଅନେକ ଗୁଡିଏ ଚେହେରା ସାମ୍ନାକୁ ଆସିବ, ଅନେକ ଗୁଡିଏ ଯଦି କୁହାଯିବ ଅଡୁଆ ସୂତା ଖୋଲିବ, ତେବେ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସିବିଆଇ କେସ୍ ହାତକୁ ଯାଇଛି, ସିବିଆଇ କେସ୍ ରେଜିଷ୍ଟର କରିଛି, ତାଙ୍କ ଯୋଉ ଫ୍ୟାନ୍ ଫଲୋର୍ସ ରହିଛନ୍ତି ସେମାନଙ୍କୁ ଗୋଟେ ବଡ ଆଶ୍ୱସ୍ତି ମିଳିଛି, କାହିଁକି ନା ଦୁଇ ମାସ ବି ହେଇନି ଘଟଣାକୁ, ଦୁଇ ମାସ ନ ବା ଭିତରେ ସିବିଆଇକୁ ଯେହେତୁ ମେଟରଟି ଯାଇଛି, ତେଣୁ ଆଶା ସମସ୍ତଙ୍କ ରହିଛି ଯେ ନିଶ୍ଚିତ ଭାବେ ଇଏ ଯୋଉ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି କୁହାଯାଉଛି, ବା ସେ ମୋଟିଭେଟ୍ ହେଇଛନ୍ତି ଆତ୍ମହତ୍ୟା କରିବା ପାଇଁ, ୟା ପଛରୁ ଗୋଟେ ବଡ ପରଦା ହଟିବ, କାହିଁକି ନା ବଲିଉଡରେ ଅନେକ ଗୁଡିଏ ଘଟଣା ଘଟୁଛି ଯୋଉଟା କି ପରଦା ପଛ ରହିଯାଉଛି। ଗଗନ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୁଣିଥରେ ଫେରିବି, ମୋ ସହଯୋଗୀ ବିକାଶ ଆମ ସହିତ ରିଜ ରୁମ୍ ରେ ଯୋଡି ହୋଇଛନ୍ତି। ତେବେ ବିକାଶ, ବର୍ତ୍ତମାନ ଯଦି ସିବିଆଇ ତଦନ୍ତ ଆଗେଇଲା, ଯାହା ସମସ୍ତଙ୍କର ଦାବି ଥିଲା, ବିହାର ସରକାରଙ୍କର ଦାବି, ସୁଶାନ୍ତଙ୍କ ପରିବାରବର୍ଗଙ୍କ ଦାବି ରହିଛି, ଆଉ ଦେଶବାସୀଙ୍କର ଦାବି ରହିଛି ସିବିଆଇ ତଦନ୍ତ ପାଇଁ, ବର୍ତ୍ତମାନ ସିବିଆଇ ତଦନ୍ତ ଆଗଉଛି, ତ ଏଠି କୋଉଠି ନା କୋଉଠି ଯେଉଁଭଳି ଭାବରେ ମୁମ୍ବାଇ ପୋଲିସର ଶିଥିଳତା, ଯାହା ଗଗନ କହୁଥିଲେ ମୁମ୍ବାଇ ପୋଲିସର ଶିଥିଳତା, ଦିଶା ସାଲିଆନଙ୍କର ଫାଇଲ୍ ଡିଲିଟ୍ ହେବା ଘଟଣା, କ୍ୱାରେଣ୍ଟିନ୍ରେ ରଖାଯିବା, ବିହାର ଏସ୍ପିଙ୍କୁ କ୍ୱାରେଣ୍ଟିନ୍ରେ ଜୋର ଜବରଦସ୍ତି କରି ରଖାଯିବା, ଏସବୁ ଘଟଣାରେ ମଧ୍ୟ ଗୁମର ଖୋଲିବ।
ନିହାତି ଭାବରେ କୁସ୍ମିତା, ସବୁ ଘଟଣାର ଗୁମର ଖୋଲିବ। ଆଉ ମୁମ୍ବାଇ ପୋଲିସ ଯେଉଁଭଳି ଭାବେ ତଦନ୍ତ କରିଥିଲା, ଦିଶା ସାଲିଆନଙ୍କ ମୃତ୍ୟୁ କଥା କୁହନ୍ତୁ, ସୁଶାନ୍ତଙ୍କ ମୃତ୍ୟୁ କଥା କୁହନ୍ତୁ, ଏକ ଦିଶାହୀନ ତଦନ୍ତ ଥିଲା ମୁମ୍ବାଇ ପୋଲିସର। ସେଥିପାଇଁ ବିହାର ପୋଲିସ ଆସି ମୁମ୍ବାଇରେ ତଦନ୍ତ କରିଥିଲା। ବିହାରର ଆଇପିଏସ୍ ଅଫିସର ବିନୟ ତିୱାରୀ ଯେତେବେଳେ ମୁମ୍ବାଇରେ ଆସି ପହଞ୍ଚିଥିଲେ, ତାଙ୍କୁ ହାଉସ୍ ଆରେଷ୍ଟରେ ରଖିଥିଲା ମୁମ୍ବାଇ ପୋଲିସ। ଏସବୁ ଘଟଣା ଯେତେବେଳେ ଅଧିକ ସସ୍ପେନ୍ସ ବଢ଼ିଲା ଏବଂ ମୁମ୍ବାଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ବିହାର ସରକାର ସିଧାସଳଖ ସିବିଆଇର ଇଣ୍ଟରଭେନ୍ସନ୍ ଏ ଘଟଣାରେ ଚାହିଁଲେ। ଆଉ ଏବଂ ବର୍ତ୍ତମାନ ଘଟଣା ସିବିଆଇକୁ ଯାଇଛି ଏବଂ ସିବିଆଇ ବିହାର ପୋଲିସ ପାଟନା ରାଜୀବ ନଗର ଥାନାରେ ଯେଉଁ ସବୁ ଦଫା ଲଗାଯାଇଥିଲା, ସୁଶାନ୍ତଙ୍କ ବାପା କେକେ ସିଂ ଯେଉଁ ସବୁ ଅଭିଯୋଗ ଆଣିଥିଲେ ସମାନ ଦଫା ଲଗାଇଛନ୍ତି। ସେ ଦଫା ଗୁଡ଼ିକ ପଢ଼ିକି ଶୁଣିବାକୁ ଚାହେଁ। ଆଇପିସି 132 ବି, ଆଇପିସି 306, ଆଇପିସି 341, 342, 380, 406, 420, 506 ଭଳି ସଙ୍ଗୀନ ଦଫା ଲାଗିଛି, ଯାହା ଆମର ପ୍ରତିନିଧି ଗଗନ କହୁଥିଲେ। ଏସବୁ ଦଫାରୁ ବଞ୍ଚିବା ପାଇଁକି, ବାହାରିବା ମୁକୁଳିବା ପାଇଁକି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଲୋକଙ୍କ ପାଇଁ ବହୁତ ଅସୁବିଧା ହେବ। ଏବଂ ସେ ଅଡ଼ୁଆରେ ମଧ୍ୟ ନିହାତି ଭାବେ ପଡ଼ିଛନ୍ତି, ସେପଟେ ଇଡି, ଏପଟେ ସିବିଆଇ। କିନ୍ତୁ ମୁମ୍ବାଇ ପୋଲିସ, ଖାସ କରିକି ମୁମ୍ବାଇ ପୋଲିସର ଭୂମିକା କଥା ଦେଖିବା, କାରଣ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ସାମ୍ନାକୁ ଆସିଲା ଏବଂ ଘଟଣାସ୍ଥଳରେ ମୁମ୍ବାଇ ପୋଲିସ ପହଞ୍ଚିଲା, ସେଠି ଅଭିଯୋଗ ଲଗାଯାଉଥିଲା ଯେ ହତ୍ୟା କରାଯାଇଥାଏ କିମ୍ବା ଆତ୍ମହତ୍ୟା ହୋଇଥାଇପାରେ। କିନ୍ତୁ ମୁମ୍ବାଇ ପୋଲିସ ସେଠି କିଛି ନ ବୁଝି ସିଧାସଳଖ ଏକ ୟୁଡି ରିପୋର୍ଟ ଫାଇଲ୍ କଲା। ୟୁଡି ହେଲା ଅନ୍ନ୍ୟାଚୁରାଲ୍ ଡେଥ୍ ରିପୋର୍ଟ, ଆକସ୍ମିକ ମୃତ୍ୟୁ କିମ୍ବା ଅପମୃତ୍ୟୁ ମାମଲା ରୁଜୁ କଲା, ଯେଉଁଠିକି ସେ ମାମଲାକୁ ତଦନ୍ତ କରିବାକୁ ଥିଲା। କିନ୍ତୁ ସେ ତଦନ୍ତ ନ କରି ଏକ ୟୁଡି ରିପୋର୍ଟ ଫାଇଲ୍ କରିକି ତଦନ୍ତକୁ ଦିଶାହୀନ ଦିଗରେ ତଦନ୍ତ କରିଥିଲେ। ଯେତେବେଳେ ବିହାର ପୋଲିସ ରିୟା ଚକ୍ରବର୍ତ୍ତୀଙ୍କୁ ଖୋଜିବା ପାଇଁ ଏବଂ ବଲିଉଡ଼ର ଅନ୍ୟ ଯେଉଁମାନେ ଅଛନ୍ତି ଏ ପୁରା ଘଟଣାରେ ସମ୍ପୃକ୍ତ, ତାଙ୍କୁ ଯେତେବେଳେ ଜେରା କରିବା ପାଇଁକି ଆସି ମୁମ୍ବାଇରେ ପହଞ୍ଚିଥିଲେ, ତାଙ୍କୁ ବିହାର ମୁମ୍ବାଇ ପୋଲିସ ସହଯୋଗ କରିନଥିଲା। ସହଯୋଗ ବଦଳରେ ତାଙ୍କର ଆଇପିଏସ୍ ଅଫିସରଙ୍କୁ ହାଉସ୍ ଆରେଷ୍ଟରେ ରଖିଥିଲେ ଏବଂ ଅନ୍ୟ ଚାରିଜଣ ଅଫିସର ଯେତେବେଳେ କହିଲେ ଯେ ଆମକୁ ତଦନ୍ତ ପାଇଁକି ଗାଡ଼ି ଆବଶ୍ୟକ ପଡ଼ୁଛି, ଆମକୁ ରହିବା ପାଇଁ ଜାଗା ଦରକାର, ଆଇପିଏସ୍ କ୍ୱାର୍ଟରରେ ଆମକୁ କିଛି ଜାଗା ଦିଅନ୍ତୁ, ଆମେ ରହିବୁ, ରୁମ୍ ଦିଅନ୍ତୁ, ସେସବୁ ବି ତାଙ୍କୁ ଆଲଟମେଣ୍ଟ କଲାନି ମୁମ୍ବାଇ ପୋଲିସ। ଶେଷରେ ବିହାରର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ମୁମ୍ବାଇ ପୋଲିସ ଏବଂ ମୁମ୍ବାଇ କମିଶନରଙ୍କୁ ସିଧାସଳଖ ଟାର୍ଗେଟ୍ କରି କହିଲେ ଯେ ଆପଣ ସାହାଯ୍ୟ କରୁନାହାନ୍ତି ଏବଂ ତଦନ୍ତରେ ଏକ ଦିଶାହୀନ ତଦନ୍ତ କରୁଛନ୍ତି। ଏସବୁ ଘଟଣା ପରେ ଯେତେବେଳେ ଅଧିକ ସସ୍ପେନ୍ସ ବଢ଼ିଲା ଏବଂ ଦିଶା ସାଲିଆନ ଏବଂ ସୁଶାନ୍ତ ସିଂ ରାଜପୁତ ଦୁଇ ଜଣଙ୍କ ମୃତ୍ୟୁ ଆଙ୍ଗେଲ କେଉଁଠି ନା କେଉଁଠି ଲିଙ୍କ ରହୁଛି, ଏସବୁ ଦିଗକୁ ଯେତେବେଳେ ଦେଖିଲେ ସିଧାସଳଖ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପୁରା ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଅନୁରୋଧ କଲେ ଏବଂ କେନ୍ଦ୍ର ସରକାର ଏଥିରେ ହେଳା ନକରି ଯଥାଶୀଘ୍ର ସିବିଆଇକୁ ଚିଠି କଲେ ଏବଂ ଆଜି 5:42 ସମୟରେ ସିବିଆଇ ବିହାରର ରାଜୀବ ନଗର ପୋଲିସ ଷ୍ଟେସନରୁ ଏଫ୍ଆଇଆର୍ କପିକୁ ନିଜ ହସ୍ତଗତକୁ ନେଇଛି, ନିଜ ଅଧୀନକୁ ନେଇଛି ଏବଂ ଫାଷ୍ଟ ହ୍ୟାଣ୍ଡ ଏଫ୍ଆଇଆର୍ ଫାଷ୍ଟ ଇନଫର୍ମେସନ ରିପୋର୍ଟରେ 6 ଜଣଙ୍କ ନାଁ ରଖିଛି ଏବଂ ଜଣେ ଅନ୍ନୋନ୍ ପର୍ସନ୍ଙ୍କ ନାଁ ବି ରଖାଯାଇଛି, ସେ କିଏ ତ ତା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରାଇମ୍ ଆକ୍ୟୁଜ୍ଡ ନାଁରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ନାଁ ରହିଛି। ବିକାଶ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ସୁଶାନ୍ତ ସିଂ ମୃତ୍ୟୁ ମାମଲାକୁ ନେଇକି ସିବିଆଇ ଏଫ୍ଆଇଆର୍ ଦାୟର କରିଛି ଆଉ ରୁଜୁ ହୋଇଛି 6 ଜଣଙ୍କ ବିରୁଦ୍ଧରେ ମାମଲା। ବର୍ତ୍ତମାନ ଅନେକ ଗୁମର ଖୋଲିବ, ଅନେକ ଲୋକଙ୍କ ନାଁ ମଧ୍ୟ ଏଥିରେ ଜଡ଼ିତ ଥାଇପାରେ, ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ମୋଟ 7 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି ଆଉ ଆଗକୁ ରିୟା ଇଡି ନୋଟିସ୍ ଦ୍ୱାରା ରିୟା ଆଗକୁ ସାମ୍ନାକୁ ଆସିବେ କି ନାହିଁ ତାହା ଆସନ୍ତାକାଲି ଜଣାପଡ଼ିବ।